ଭାରତୀୟ ଗଣତନ୍ତ୍ର ପାଇଁ ଐତିହାସିକ ଦିନ। ନୂଆ ସଂସଦ ଭବନରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ ପଞ୍ଚାୟତରୁ ପାର୍ଲାମେଣ୍ଟ ଯାଏ ଗୋଟିଏ ସଂକଳ୍ପ, ଦେଶର ବିକାଶ, ଲୋକଙ୍କ ବିକାଶ। 140 କୋଟି ଭାରତୀୟଙ୍କ ସ୍ୱପ୍ନର ପ୍ରତିବିମ୍ବ ସଂସଦ ଭବନ। ସଂସଦର ନୂତନ ଭବନକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରି କହିଛନ୍ତି ଯେ ନୂଆ ସଂସଦ ବିକଶିତ ଭାରତକୁ ପ୍ରେରଣା ଯୋଗାଇବ, ରାଷ୍ଟ୍ର ସର୍ବୋପରି ଚିନ୍ତାଧାରା ନେଇ ବଢ଼ିବାକୁ ହେବ। ଏହା 140 କୋଟି ଭାରତୀୟଙ୍କ ସଂକଳ୍ପ ଓ ନୂଆ ସଂସଦର ପ୍ରାଣ ପ୍ରତିଷ୍ଠା। 140 କୋଟି ଭାରତୀୟଙ୍କ ଆକାଂକ୍ଷାର ଏହା ହେଉଛି ପ୍ରତିବିମ୍ବ। ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ୱପ୍ନକୁ ସାକାର କରିବାର ମାଧ୍ୟମ ହୋଇଥିବା ବେଳେ ଆତ୍ମନିର୍ଭର ଭାରତର ନୂଆ ସୂର୍ଯ୍ୟୋଦୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ନୂଆ ସଂସଦରେ ଶେଙ୍ଗୋ ସ୍ଥାପନ ଐତିହାସିକ। ଭାରତ ଆଗକୁ ବଢ଼ିଲେ ବିଶ୍ୱ ଆଗକୁ ବଢ଼ିବ। ପରାଧୀନର ଚିନ୍ତାଧାରାକୁ ଏବେ ଦେଶ ପଛରେ ଛାଡ଼ିଛି ଓ ପ୍ରତିଟି ଭାରତୀୟ ନୂଆ ସଂସଦକୁ ଦେଖି ଗର୍ବିତ। ସମୟର ଆବଶ୍ୟକତାକୁ ଦେଖି ନୂଆ ସଂସଦ ଭବନର ନିର୍ମାଣ ହୋଇଛି। ପଞ୍ଚାୟତ ଭବନରୁ ପାର୍ଲାମେଣ୍ଟ ଯାଏ ଗୋଟିଏ ସଂକଳ୍ପ, ଦେଶର ବିକାଶ, ଲୋକଙ୍କ ବିକାଶ ବୋଲି କହିଛନ୍ତି ମୋଦି। पंचायत भवन से लेकर संसद भवन तक हमारी निष्ठा एक ही है, हमारी प्रेरणा एक रही। देश का विकास देश के लोगों का विकास। साथियों, आपको ध्यान होगा 15 अगस्त को लाल किले से मैंने कहा था, यही समय है, सही समय है। अगले 25 वर्षों में संसद के इस नए भवन में बनने वाले नए कानून भारत को विकसित भारत बनाएंगे। इस संसद में बनने वाले कानून भारत को गरीबी से बाहर निकालने में मदद करेंगे। इस संसद में बनने वाले कानून देश के युवाओं के लिए, महिलाओं के लिए नए अवसरों का निर्माण करेंगे। हमारे स्वतंत्रता सेनानियों के सपनों को साकार करने का माध्यम बनेगा। ये नया भवन आत्मनिर्भर भारत के सूर्योदय का साक्षी बनेगा। ଅନ୍ୟପଟେ ବିଭିନ୍ନ ରାଜ୍ୟର ସାମଗ୍ରୀର କଥାକୁ ମନେ ପକାଇଲେ ମୋଦି। କହିଛନ୍ତି ଏକ ଭାରତ ଶ୍ରେଷ୍ଠ ଭାରତର ନିଦର୍ଶନ। ସେହିପରି ନୂଆ ସଂସଦର ଲୋକସଭାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ହୋଇଛି। ଏହି ଅବସରରେ ସ୍ୱତନ୍ତ୍ର କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହେବା ସହ 75 ଟଙ୍କିଆ ସ୍ମାରକ ମୁଦ୍ରା ମଧ୍ୟ ଉନ୍ମୋଚନ କରିଥିଲେ ପ୍ରଧାନମନ୍ତ୍ରୀ। नए संसद भवन को देखकर हर भारतीय गौरव से भरा हुआ है। इस भवन में विरासत भी है, वास्तु भी है, इसमें कला भी है, कौशल भी है, इसमें संस्कृति भी है और संविधान के स्वर भी है। आप देख रहे हैं कि लोकसभा का आंतरिक हिस्सा, यहां भी देखिए, यहां भी देखिए, राष्ट्रीय पक्षी मोर पर आधारित है। राज्यसभा का आंतरिक हिस्सा राष्ट्रीय फूल कमल पर आधारित है। और संसद के प्रांगण में हमारा राष्ट्रीय वृक्ष बरगद भी है। भारतीय इतिहास रे नुआ अध्याय जोड़ी हुई थी बापले। ये अवसर रे बीजेपी रा समस्त नेता
ଓ ନିମନ୍ତ୍ରଣ କରାଯାଇଥିବା ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।